ଚାହିଁते ଚାହିଁତେ ଦେଖନ୍ତୁ ସକାଳେ ହେଇଗଲା ଆମ ଫ୍ଲାଇଟ୍ ଭିତରକୁ ଆମେ ଆସିଗଲୁ ତ କାହିଁକିନା ଆମକୁ ଯିବାକୁ ତ ପଡ଼ିବ ଗାଁକୁ ତ ସେଥିପାଇଁ ଆମେ ବସି ଯାଇଛୁ ତ ଏମିତି ବି ଆମର ୱିଣ୍ଡୋ ପଟ ସିଟ୍ ହିଁ ପଡ଼ିଥିଲା ଦୁଇଟା ଯାକ ତ ବସି ସାରିଥିଲୁ ଏଠି ଦେଖ ଫ୍ଲାଇଟ୍ର ବସି ସାରିଲା ପରେ କିଛି ସମୟ ପରେ ଭିଡ଼ିଓ ଗୋଟେ ସୁଟ୍ କରିଥିଲି ଏଇଟା ତଳର ଦୃଶ୍ୟ ତ ସେଥିପାଇଁ ସକାଳ ଟାଇମ୍ଟା ଅଲଗା କିଛି ଫିଲିଙ୍ଗସ୍ ତ ହେଉଥିଲା ତ ଝରକା ପଟେ ବସି ଯାଇଥିଲି କିଛି ସମୟ ବସିଲା ପରେ ତ ଆକାଶର ଇଏ ଯେଉଁ ମେଘାଚ୍ଛନ୍ନ ଦୃଶ୍ୟକୁ ମନ ଭରିକି ଦେଖିବା ପାଇଁ ତ ଇଚ୍ଛା ହେଉଥିଲା କିନ୍ତୁ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିଥିଲି ମୋତେ ସେମିତି କିଛି ବି ଫିଲ୍ ହୋଇନଥିଲା ତ ବେଙ୍ଗଲୋର ଏୟାରପୋର୍ଟ ମୋତେ ଲାଗେ ବହୁତ ବଡ଼ ଦେଖନ୍ତୁ ବହୁତ ଏରିଆ ତା'ର ବହୁତ ବଡ଼ ତ ନିଶ୍ଚୟ ଯଦି ଜାଣିଥିବେ ମୋତେ କମେଣ୍ଟ କରି ଜଣେଇବେ ବେଙ୍ଗଲୋର ଏୟାରପୋର୍ଟ ବଡ଼ କି ଛୋଟ ମୋତେ ଲାଗେ ବହୁତ ବଡ଼ ତ ଏଠି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ ପହଞ୍ଚି ସାରିଲା ପରେ ଆମର ବ୍ୟାଗ୍ ଆସିବା ପାଇଁ ପୁରା ଅଧଘଣ୍ଟେ ସମୟ ଲାଗିଥିଲା ତ କ'ଣ କରିବା ବ୍ୟାଗ୍ଟା ତ ଆସିଲେ ଯିବା ତ ଏଠି ଅପେକ୍ଷା କଲା ପରେ ବ୍ୟାଗ୍ ଆସିଥିଲା ଆମେ ବ୍ୟାଗ୍ ଧରି ତଳକୁ ଆସି